ବାଲେଶ୍ୱର ଓଡ଼ିଶାର ଅନ୍ୟତମ ମୁଖ୍ୟ ସହର। ବାଲେଶ୍ୱର ହେଉଛି ମୋର ପ୍ରିୟ ଲେଖକ ଫକୀର ମୋହନ ସେନାପତିଙ୍କର ଜନ୍ମସ୍ଥାନ। ନିକଟରେ ବାଲେଶ୍ୱରବାସୀଙ୍କୁ ମୁଁ କଥା ଦେଇଥିଲି ଯେ ବାଲେଶ୍ୱର ମ୍ୟୁନିସିପାଲିଟିର ସାମଗ୍ରିକ ବିକାଶ ପ୍ରତି ଆମେ ଧ୍ୟାନ ଦେବୁ। ଏଥିପାଇଁ ଆଜି ବାଲେଶ୍ୱର ମ୍ୟୁନିସିପାଲିଟି ପାଇଁ ଫାର୍ଷ୍ଟ ଫେଜ୍ରେ 155 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଘୋଷଣା କରୁଛି। ଏହି ପ୍ରକଳ୍ପ ଗୁଡ଼ିକ ହେଲା ଯାତ୍ରୀମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ବାଲେଶ୍ୱରର ସହଦେବ ଖୁଣ୍ଟା ବସ୍ ଷ୍ଟାଣ୍ଡର ବିକାଶ କରାଯିବ। ଏଥିପାଇଁ 8 କୋଟି ଟଙ୍କା ଖର୍ଚ୍ଚ କରାଯିବ। ତୁମୁଲିଆ ଗେଟ୍ ଫ୍ଲାଏଓଭର ଠାରୁ ଷ୍ଟେସନ ଛକ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାକୁ 6 ଲେନିଂ କରାଯିବ। ଏହା ସହିତ ଏହି ରାସ୍ତାରେ ଆଧୁନିକ ଷ୍ଟ୍ରିଟ୍ ଲାଇଟିଂର ବ୍ୟବସ୍ଥା ମଧ୍ୟ କରାଯିବ। ବାଲେଶ୍ୱର ମ୍ୟୁନିସିପାଲିଟିର ସବୁ ମୁଖ୍ୟ ରାସ୍ତାର ଉନ୍ନତିକରଣ କରାଯିବ। ଏହାଦ୍ୱାରା ସହରର ଟ୍ରାଫିକ୍ ସମସ୍ୟା ଦୂର ହୋଇପାରିବ। ଏଥିପାଇଁ 70 କୋଟି ଟଙ୍କା ଖର୍ଚ୍ଚ କରାଯିବ। ବାଲେଶ୍ୱରର କ୍ରୀଡ଼ାବିତ୍ମାନଙ୍କ ଭିତରେ ଥିବା ପ୍ରତିଭାର ବିକାଶ ପାଇଁ ବାଲେଶ୍ୱର ମ୍ୟୁନିସିପାଲିଟି ପକ୍ଷରୁ ଉନ୍ନତ କ୍ରୀଡ଼ା ଭିତ୍ତିଭୂମି ସହିତ ଉଚ୍ଚମାନର ତାଲିମ ବ୍ୟବସ୍ଥା କରାଯିବ। ବାଲେଶ୍ୱରରେ ମଲ୍ଟିପର୍ପସ୍ ଇଣ୍ଡୋର ହଲ୍, ସୁଇମିଂ ପୁଲ୍ ଆଦି କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ 14 କୋଟି ଟଙ୍କା ଖର୍ଚ୍ଚ କରାଯିବ। ବୁଢ଼ା ବଳଙ୍ଗ ନଦୀ ହେଉଛି ବାଲେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳର ଜୀବନରେଖା। 53 କୋଟି ଟଙ୍କା ଖର୍ଚ୍ଚରେ ଏହି ନଦୀବନ୍ଧର ସୁରକ୍ଷା ସହିତ ଏହାର ବ୍ୟୁଟିଫିକେସନ କରାଯାଉଛି। ବାଲେଶ୍ୱର ସହରବାସୀଙ୍କ ପାଇଁ ଅବସର ବିନୋଦନ ସୁବିଧା ସୃଷ୍ଟି ପାଇଁ ବୁଢ଼ା ବଳଙ୍ଗ ନଦୀକୂଳର ଆବଶ୍ୟକ ବିକାଶ କରାଯିବ। ସହର ମଧ୍ୟରେ ଥିବା ବିଭିନ୍ନ ପୋଖରୀ ଯଥା ବଡ଼ଗଡ଼ିଆ ପୋଖରୀ, ଶୋଭାରାମପୁର ପୋଖରୀ, ବଡ଼ଖୁଆ ପୋଖରୀ, ନୂଆ ପୋଖରୀ, ହରଚାନ୍ଦ ପୋଖରୀ, ହରଗଙ୍ଗା ପୋଖରୀ ଆଦିର ବ୍ୟୁଟିଫିକେସନ ଓ ବିକାଶ କରାଯିବ। ଏହା ସହରର ପରିବେଶକୁ ସୁନ୍ଦର କରିବା ସହିତ ନାଗରିକମାନଙ୍କ ପାଇଁ ଓପନ୍ ସ୍ପେସ୍ ମଧ୍ୟ ସୃଷ୍ଟି କରିବା। ସହରର ଡ୍ରେନେଜ୍ ଚ୍ୟାନେଲ ଓ ସେଥିସହ ସଂଯୁକ୍ତ ରାସ୍ତାଗୁଡ଼ିକର ବାଲେଶ୍ୱର ମ୍ୟୁନିସିପାଲିଟି 7 କୋଟି ଟଙ୍କା ଖର୍ଚ୍ଚରେ ବିକାଶ କରିବ। ଏହିସବୁ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ ଏବଂ ପ୍ରାଥମିକତା ସହ କାର୍ଯ୍ୟକାରୀ କରାଯିବ। ଆପଣ ଜାଣନ୍ତି ବାଲେଶ୍ୱର ମେଡ଼ିକାଲ କଲେଜର ଟିଚିଂ ହସ୍ପିଟାଲ ପାଇଁ 275 କ୍ରୋର୍ର କାମ ଚାଲୁ ରହିଛି। ସେହିପରି ଗତ 4-5 ମାସ ହେବ ବାଲେଶ୍ୱର ମ୍ୟୁନିସିପାଲିଟି ପକ୍ଷରୁ 16 କୋଟି ଟଙ୍କା ଖର୍ଚ୍ଚରେ ସହରରେ CC ରୋଡ୍, କମ୍ୟୁନିଟି ସେଣ୍ଟର ଆଦି ବିଭିନ୍ନ ଭିତ୍ତିଭୂମି ବିକାଶ କାମ ମଧ୍ୟ ଜାରି ରହିଛି। ଆମେ କଥା ନୁହେଁ, ସବୁବେଳେ କାମରେ ବିଶ୍ୱାସ କରୁ। ବାଲେଶ୍ୱର ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ ଆମେ କାମ କରି ଚାଲିବୁ। ଏ ଦିଗରେ ମୁଁ ବାଲେଶ୍ୱର ଜିଲ୍ଲାର ଭାଇ ଭଉଣୀମାନଙ୍କର ସହଯୋଗ ମୁଁ କାମନା କରୁଛି। ଧନ୍ୟବାଦ।